କଟକ ବାରବାଟୀ ବିଜେଡିକୁ ଭରସା ଆମଦାନୀ ନେତା, ପ୍ରକୃତ କଟକିଆ ନେତାଙ୍କୁ ନେଇ ଜୋର ଧରିଲା ରାଜନୀତି। ବିଜେଡିର ପ୍ରାର୍ଥୀତ୍ୱକୁ ନେଇ ମୁହାଁମୁହିଁ ବିଜେଡି ଓ କଂଗ୍ରେସ। କଟକ ବାରବାଟୀ ବିଜେଡି ପ୍ରାର୍ଥୀ ପାଇଁ ନାହାନ୍ତି କଟକିଆ ନେତା। ଦୀର୍ଘ 25 ବର୍ଷ ଧରି ସାଲେପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ କାମ କରୁଥିବା ନେତାଙ୍କ ଭରସାରେ ଏବେ ବିଜୁ ଜନତା ଦଳ। ପ୍ରକାଶ ଚନ୍ଦ୍ର ବେହେରାଙ୍କୁ କଟକ ବାରବାଟୀ ଆସନ ପାଇଁ ବିଜେଡି ପ୍ରାର୍ଥୀ କରିବା ପରଠାରୁ ଏପରି ଢଙ୍ଗରେ ବିଜେଡିକୁ କାଉଣ୍ଟର କରିଛନ୍ତି କଟକ ବାରବାଟୀ ବିଧାୟକ ତଥା ବରିଷ୍ଠ କଂଗ୍ରେସ ନେତା ମହମ୍ମଦ ମୋକିମ। ଦୀର୍ଘ 25 ବର୍ଷ ଧରି କଟକ ମାଟିରୁ ଜଣେ ଯୋଗ୍ୟ ନେତାଙ୍କୁ ବିଜେଡି ତିଆରି କରିପାରିଲା ନାହିଁ ବୋଲି କଟାକ୍ଷ କରିଛନ୍ତି ମୋକିମ, ଯାହାର ଉଚିତ ଜବାବ କଟକ ସହରବାସୀ ଦେବେ ବୋଲି କହି ବିଜେଡିକୁ ଆଟାକ୍ କରିଛନ୍ତି ମୋକିମ। କଟକ ମାଟିର ସ୍ୱାଭିମାନ, ସହରର ଉନ୍ନତି, ବିକାଶ ପାଇଁ ଏହି ଲଢ଼େଇ ହେବ ବୋଲି ମୋକିମ କହିଛନ୍ତି, ଯାହାକୁ ନେଇ ଏବେ କଟକରେ ବିଜେଡି କଂଗ୍ରେସ ମଧ୍ୟରେ ଜୋର ଧରିଛି ରାଜନୀତି। ପ୍ରକାଶ ହେରାଙ୍କ ବିଷୟରେ କହିବି ନାହିଁ, ସେ ଆମ ବନ୍ଧୁ ଜଣେ ଛୋଟ ଭାଇ ହେଲା, 25 ବର୍ଷ ଧରି ସେ କାମ କରୁଥିଲେ ସାଲେପୁରରେ, 2000 ମସିହାରୁ ସାଲେପୁରରେ ସେ ପ୍ରାର୍ଥୀ ହେଉଛନ୍ତି। ତେଣୁ ଯଦି ସେ ସାଲେପୁର ପ୍ରତ୍ୟାଖ୍ୟାନ ହେଲା ପରେ କଟକକୁ ଆସି କହିବେ, ପୁଣି କଟକ ମୋ ଘର, ପୁଣି ଏଠୁ ଗଲା ପରେ କହିବେ ବଲାଙ୍ଗୀର ମୋ ଘର, ମୋର ସେଥିରେ କିଛି କହିବାର ନାହିଁ। ଅନ୍ୟପଟେ ମୋକିମଙ୍କ ମନ୍ତବ୍ୟ ନେଇ ତାଙ୍କୁ କାଉଣ୍ଟର କରିଛନ୍ତି କଟକ ଜିଲ୍ଲା ବିଜେଡି ସଭାପତି ତଥା ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ। ମୋକିମ ନିଜେ କେନ୍ଦ୍ରାପଡ଼ାରୁ ଆସି କଟକ ସହରରେ ରାଜନୀତି କରି ଏଠୁ ବିଧାୟକ ହୋଇଛନ୍ତି। ଦେବାଶିଷ ନିଜେ କଟକ ମାଟିରେ ଜନ୍ମ ହୋଇ ତିର୍ତ୍ତୋଲରୁ ଲଢ଼ି ବିଧାୟକ ହୋଇଥିଲେ। ପ୍ରକାଶ ବେହେରାଙ୍କ ଘର କଟକ ସହରରେ ଥିବାବେଳେ ସେ ଷ୍ଟୁଆର୍ଟ କଲେଜ ଛାତ୍ର ବୋଲି ଦେବାଶିଷ କହିଛନ୍ତି। ଦୀର୍ଘ 5 ବର୍ଷ ଧରି ମୋକିମ କଟକ ପାଇଁ କ'ଣ କରିଛନ୍ତି ବୋଲି ଦେବାଶିଷ ପ୍ରଶ୍ନ କରିଥିବା ବେଳେ ପେଟାନାଳର ପୁନରୁଦ୍ଧାର ଓ ସୌନ୍ଦର୍ଯ୍ୟକରଣ, ବକ୍ସ ଡ୍ରେନ୍ କାର୍ଯ୍ୟ, ଜାଇକା ପ୍ରକଳ୍ପ, ନେତାଜୀ ବସ୍ ଟର୍ମିନାଲ, ଶିଶୁ ଭବନର ନୂତନ ବିଲ୍ଡିଂ ନିର୍ମାଣ ଏହି 5 ବର୍ଷ ମଧ୍ୟରେ ହୋଇଛି ବୋଲି କହିଛନ୍ତି ମହମ୍ମଦ ମୋକିମ। ବିଜୁ ଜନତା ଦଳର କ୍ୟାଣ୍ଡିଡେଟକୁ ନେଇକି ସେ ଯେଉଁ ଟିପ୍ପଣୀ ରଖିଲେ କି ପ୍ରକାଶ ବେହେରାକୁ ଆମେ ଗୋଟେ କୋଉଠି ନେଇ ଆସିଲୁ, ଏକରେ ପ୍ରକାଶ ଜେନା ଗୋଟେ ଏମିତି ନୁହନ୍ତି ଯେ ଅପରିଚିତ, ସେ ତାଙ୍କ ସହିତ ଗୋଟେ ସମୟରେ ମଧ୍ୟ କଂଗ୍ରେସ ଦଳରେ ଥିଲେ, ସାଲେପୁରରୁ ସେ ଜିତିଥିଲେ, ସାଲେପୁର ହାରିବି ଥିଲେ, ପରବର୍ତ୍ତୀ ସମୟରେ ସେ ବିଜେପିକୁ ଯାଆନ୍ତି ଏବଂ ଏବେ ବିଜୁ ଜନତା ଦଳକୁ ଆସି ବିଜୁ ଜନତା ଦଳର ପ୍ରାର୍ଥୀ କଟକ ବାରବାଟୀରେ ହୋଇଛନ୍ତି। ତାଙ୍କୁ ଏଠି ଅପରିଚିତ କହିବାଟା ଗୋଟେ ଘୋର ବଡ଼ ମିଥ୍ୟା କହୁଛନ୍ତି। ସେ କଟକର ପିଲା, ଷ୍ଟୁଆର୍ଟ ସ୍କୁଲରେ ପାଠ ପଢ଼ିଛନ୍ତି, ଶ୍ୱଶୁର ଘର ହେଉଛି ଭାମ୍ପି ସାହିରେ, ତାଙ୍କ ନିଜସ୍ୱ ଘର ମଧ୍ୟ ସିଡିଏରେ ଅଛି, ଜାଣିପାରିଲେନି କି ବିଜୁ ଜନତା ଦଳର ପ୍ରାର୍ଥୀକୁ କଂଗ୍ରେସ ଦଳକୁ ସାମ୍ନା କରିବାକୁ ନିଶ୍ଚିତ ଭାବରେ କଷ୍ଟ ହେଉଛି। 9 ବର୍ଷ ବିଧାୟକ ଥିଲେ, କାହିଁ ସେ ମୁଖ୍ୟମନ୍ତ୍ରୀ ବିଜୁ ଜନତା ଦଳ ସରକାର ଥିଲା, କଟକ ସହରରେ ପେଟାନାଳ କାମ କଲେ ନାହିଁ, ଶିଶୁ ଭବନ କାମ କଲେ ନାହିଁ, ଚଣ୍ଡୀ ମନ୍ଦିର କାମ କଲେ ନାହିଁ, ସିଟି ହସ୍ପିଟାଲ କାମ କଲେ ନାହିଁ, ବସ୍ ଷ୍ଟାଣ୍ଡ କାମ ବନ୍ଦ ହୋଇପାରୁଥିଲା କଲେ ନାହିଁ, ବକ୍ସ ଡ୍ରେନ୍ କାମ ବନ୍ଦ ହୋଇପାରୁଥିଲା କଲେ ନାହିଁ, ଅପାରଗତା ଥିଲା ବୋଲି ତାଙ୍କୁ ବିଜୁ ଜନତା ଦଳ ଏଠୁ ପଠାଇଦେଲେ କଟକ ସହରରୁ ରାଜନୀତିରୁ। ପୂର୍ବରୁ କଟକ ବାରବାଟୀ ଆସନରେ ବିଧାୟକ ହୋଇଥିବା ନେତାଙ୍କ ରାଜନୈତିକ କ୍ୟାରିୟର କଟକ ସହରରୁ ହିଁ ଆରମ୍ଭ ହୋଇଥିଲା। 1951 ମସିହାରେ ଗଠନ ହୋଇଥିଲା କଟକ ସହର ବିଧାନସଭା ନିର୍ବାଚନ ମଣ୍ଡଳୀ, ପରେ 2009ରେ ଏହା କଟକ ବାରବାଟୀ ଆସନ ହୋଇଥିଲା। ବୀରେନ ମିତ୍ର, ଭୈରବ ଚନ୍ଦ୍ର ମହାନ୍ତି, ଶ୍ରୀକାନ୍ତ ପଣ୍ଡା, ବିଶ୍ୱନାଥ ପଣ୍ଡିତ, ସୟେଦ ମୁସ୍ତାଫିଜ ଅହମ୍ମଦ, ସମୀର ଦେ, ଦେବାଶିଷ ସାମନ୍ତରାୟ ଓ ମହମ୍ମଦ ମୋକିମ, ଏମାନେ ସମସ୍ତଙ୍କ ରାଜନୈତିକ କ୍ୟାରିୟର କଟକ ସହର ମାଟିରୁ ହିଁ ଆରମ୍ଭ ହୋଇଥିଲା। ବର୍ତ୍ତମାନ ବିଜେଡି ଏହି ଆସନ ପାଇଁ ସାଲେପୁର ନିର୍ବାଚନ ମଣ୍ଡଳୀ ନେତା ପ୍ରକାଶ ଚନ୍ଦ୍ର ବେହେରାଙ୍କୁ ପ୍ରାର୍ଥୀ କରିଥିବା ବେଳେ ଏହାକୁ ସହରବାସୀ କେତେଦୂର ପର୍ଯ୍ୟନ୍ତ ଗ୍ରହଣ କରୁଛନ୍ତି ତାହା ଦେଖିବାକୁ ବାକି ରହିଲା। କଟକରୁ କ୍ୟାମେରା ପର୍ସନ ଗୌତମ ମହାନ୍ତିଙ୍କ ସହ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ମୋବାଇଲ ଫୋନ ଓ ସାଙ୍ଗସାଥି, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର। जदि आपन को आम वीडियो टी भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।